ନମସ୍କାର, ମୁଁ ବାବୁସାନ ଭାଇଙ୍କ ଫ୍ୟାନ ଅଜୁ। ଯାହା ହଉ ଭାଇ, ଭୁଲ ମାଗିଲେ ମୁଁ ବି ଆପଣ ଓଡ଼ିଶାବାସୀମାନଙ୍କୁ ଭୁଲ ମାଗୁଛି। ପ୍ଲିଜ୍ ସମସ୍ତେ ଭାଇଙ୍କୁ କ୍ଷମା କରିଦିଅ, ଆଉ ଭାଇ ଭାଉଜ ଏକାଠି ହେଇକି ରୁହନ୍ତୁ। ଆଉ ମୁଁ ଜଗନ୍ନାଥଙ୍କୁ ଡାକିଛି, ମୋ ଭାଇ ଭାଉଜ ସବୁବେଳେ ଖୁସିରେ ରୁହନ୍ତୁ, ସାଇବାବାଙ୍କୁ ସବୁ ଠାକୁରଙ୍କୁ ରିକ୍ୱେଷ୍ଟ କରୁଛି। ମୋ ଭାଇ କେମିତି ଆଗକୁ ଯେଉଁ ଦମନ ମୁଭି ଆସୁଛି, ପ୍ଲିଜ୍ ସମସ୍ତେ ସପୋର୍ଟ ଦିଅନ୍ତୁ ଭାଇଙ୍କୁ। ପ୍ଲିଜ୍ ଜୟ ଜଗନ୍ନାଥ।